ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋ ଲାଇଫ୍ର ଗୋଟେ ଷ୍ଟୋରି ବିଷୟରେ କହିବି। ଆକ୍ଚୁଆଲି ଆଜିକୁ ପ୍ରାୟ 4 ବର୍ଷ ତଳେ ମୁଁ ଗୋଟେ ଡିସିସନ୍ ନେଇଥିଲି। ଡିସିସନ୍ ଥିଲା ଯେ ମୋର ଶାଶୁଘରକୁ ଛାଡ଼ି ମୁଁ ଯାଇକି ଭଡ଼ା ଘରେ ରହିବି। ଆଉ ୟା ପଛରେ ଦୁଇଟା କାରଣ ଥିଲା। ଗୋଟେ କାରଣ, ମୁଁ ମୋ ଲାଇଫ୍ରେ କିଛି ପ୍ରାଇଭେସି ମେଣ୍ଟେନ୍ ରଖିବାକୁ ଚାହୁଁଥିଲି ଆଉ ସେକେଣ୍ଡ ଥିଲା ମୋତେ କିଛି ଫ୍ରି ଟାଇମ୍ ମିଳିଯିବ ମୋର ଷ୍ଟଡ଼ି ଉପରେ ଫୋକସ୍ କରିବା ପାଇଁ। ତ ମୋ ହଜବେଣ୍ଡ ତାଙ୍କର ଇଚ୍ଛା ନଥିବା ସତ୍ତ୍ୱେ ମୋତେ ନେଇ ବାହାରେ ରଖିଲେ। କିନ୍ତୁ ହେଲା ଏମିତି, ଯେହେତୁ ହଜବେଣ୍ଡ ହେଉଛନ୍ତି ଜଣେ ବିଜନେସମ୍ୟାନ୍, ତେଣୁ ତାଙ୍କୁ ପୁରା ଦିନ ସାରା ବାହାରେ ହିଁ ରହିବାକୁ ପଡ଼େ। ଆଉ ମୁଁ ଯେତେବେଳେ ଏକୁଟିଆ ଫିଲ୍ କରେ ଆଉ ଚାହେଁ ସେ କିଛି ସମୟ ଦିଅନ୍ତୁ, ସେତେବେଳେ ସେ ସମୟ ଦେଇପାରନ୍ତିନି। ଆଉ ଯେହେତୁ ଝିଅ ଆଗରୁ ଜଏଣ୍ଟ ଫ୍ୟାମିଲିରେ ରହିଆସିଛି, ତେଣୁ ତାକୁ ମଧ୍ୟ ଏକୁଟିଆ ରହିବାକୁ ଭଲ ଲାଗେନି। ତ ସିଏ ମ୍ୟାକ୍ସିମମ୍ ଟାଇମ୍ ମୋ ଶାଶୁଘରକୁ ପଳେଇ ଆସେ। ତ ଏଇ ଏକୁଟିଆପଣ ଭିତରେ ମୁଁ ଧୀରେ ଧୀରେ ଡିପ୍ରେସନ୍କୁ ଯିବା ଆରମ୍ଭ କଲି ଆଉ ଆରମ୍ଭ ହେଇଗଲା ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା। ଆଉ ଝଗଡ଼ାର କାରଣ ଥିଲା, ମୁଁ ଘରେ ଏକୁଟିଆ ରହୁଥିଲି, ମୋ ପାଖରେ କେହି ବି ରହୁନଥିଲେ ଆଉ ମୋ ହଜବେଣ୍ଡ ବି ମୋତେ ସମୟ ଦେଇପାରୁନଥିଲେ। ତ ସ୍ଲୋଲି ସ୍ଲୋଲି ଖାଇବା ପିଇବାର ଏପଟ ସେପଟ ହେବା ଯୋଗୁଁ ମଧ୍ୟ ମୋର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା ଆଉ ମୋର ବ୍ୟାକ୍ ପେନ୍ ବାହାରିଗଲା। ସବୁବେଳେ ମୋତେ ମାନସିକ ଦୁଶ୍ଚିନ୍ତା ଭିତରେ ରହିବାକୁ ପଡ଼ୁଥିଲା। ଏକୁଟିଆ ଘରେ ସାଙ୍ଗମାନେ ରହିବା ବହୁତ ହି କଷ୍ଟ, ସେଇଟା ତ ମୁଁ ରହିଲା ପରେ ହିଁ ଜାଣିଲି। ଆଜି ମୁଁ ଏଇସବୁ ଆପଣଙ୍କୁ କହିବାର ରିଜନ୍ ହେଲା, ଆମେମାନେ ବେଳେବେଳେ ଭାବୁ ଯେ ବାହାରେ ଏକୁଟିଆ ହଜବେଣ୍ଡ ସହିତ ରହିବା ବହୁତ ହି ଖୁସି କଥା। କିନ୍ତୁ ସାଙ୍ଗମାନେ, ଯେମିତି ଆମେ ଜାଣୁନା, ଦୂର ପର୍ବତଟା ସବୁବେଳେ ସୁନ୍ଦର ଦେଖାଯାଏ, କିନ୍ତୁ ପାଖକୁ ଗଲେ ତା ଭିତରେ ଥିବା ଯାହା ବି ଅସୁବିଧା ଆମେ ଜାଣିପାରୁ, ସେମିତି ଦୂରରୁ ସୁନ୍ଦର ଦେଖାଯାଉଥିବା ଜିନିଷଟି କେବେ ବି ସୁନ୍ଦର ହେଇନଥାଏ। ଯେମିତି ହେଲେ ତା ଭିତରେ କିଛି ଫ୍ଲସ୍ ଥାଏ। ଆଉ ଦୀର୍ଘ 2 ବର୍ଷ ପରେ କିଛି ରିଜନ୍ ପାଇଁକି ମୁଁ ଭଡ଼ା ଘର ଛାଡ଼ି ପୁଣି ଶାଶୁ ଘରେ ଆସିକି ରହୁଛି। ଆଉ ଯେଉଁ ଗହଳି ମୋତେ ଦିନେ ଖଟକୁଥିଲା, ଆଜି ସେଇ ଗହଳି ମୋତେ ବହୁତ ହି ଖୁସି ଦେଉଛି। ତ ସାଙ୍ଗମାନେ, ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। Good morning. ଏଠି ଝିଅକୁ ଉଠେଇବାକୁ ମୁଁ ଆସିଯାଇଛି ଆଉ ତା ଭିତରେ ମୋର ଟିଫିନ୍ର ପ୍ରିପାରେସନ୍ ମୁଁ ଅଳ୍ପ ବହୁତ କରିଦେଇଛି। ବ୍ରସ୍ କରିଦେବ ଟି। ତ ଯେହେତୁ ଝିଅର ଡିମାଣ୍ଡ ଥିଲା ମସରୁମ୍ ଚିଲି ନେବ, ତେଣୁ ମୁଁ ପୂର୍ବଦିନ ରାତିରୁ ହିଁ ସବୁ ଜିନିଷ ରେଡ଼ି କରିଦେଇଥିଲି, କାହିଁକିନା କଟାକଟି ଆଉ ପ୍ରିପାରେସନ୍ରେ ବହୁତ ହି ଟାଇମ୍ ଲାଗେ। ପୂର୍ବଦିନ ଆସିଥିବା ମସରୁମ୍ରୁ କିଛି ମସରୁମ୍ ବଞ୍ଚି ଯାଇଥିଲା ଆଉ ମୁଁ ସେଥିରେ କିଛି ପନିର ଆଡ଼୍ କରିକି ଚିଲି ବନେଇଦେଲି, କାହିଁକିନା ଯେଉଁଟାକି ଝିଅ ବି ଟିଫିନ୍ ନେବ, ମୁଁ ବି ନେବି ଆଉ ରେଷ୍ଟ ଯାହା ବଞ୍ଚିଯିବ ସେଇଟା ଘର ଲୋକମାନେ ଲଞ୍ଚରେ ଖାଇଦେବେ। ତ ମସରୁମ୍ ଆଉ ପନିରକୁ ମ୍ୟାରିନେଟ୍ କରିକି ମୁଁ ତାକୁ ଛାଣି ଦେଇଛି ଭଲସେ। ଆଉ ଏଠି ଅଦା ରସୁଣ ପକେଇକି, ପିଆଜ, କ୍ୟାପ୍ସିକମ୍ ସବୁ ପକେଇଦେବି ଆଉ ତାପରେ ଯାହା ବି ସସେସ୍ ବଗେରା ପକେଇଦେବି। ଯେକୌଣସି ଚିଲି ଆଇଟମ୍ ବନେଇବାକୁ ମୋତେ ବହୁତ ହି ଇଜି ଲାଗେ ଆଉ ଆମେମାନେ ଖାଇବାକୁ ବି ବହୁତ ଭଲ ପାଉ। ତ ମୋତେ ଗୋଟେ ଦିନରେ କ'ଣ ଟିଫିନ୍ ନେବାର ଅଛି ଆଉ ଝିଅ ବି କ'ଣ ଟିଫିନ୍ ନେବ, ସେ ଜିନିଷ ଗୁଡ଼ାକ ମୋତେ ବିଫୋର୍ ଡେ ହିଁ କନଫର୍ମ କରିବାକୁ ପଡ଼େ, ସୋ that ମୁଁ ପୂର୍ବ ଦିନ ହିଁ ସବୁ ପ୍ରିପାରେସନ୍ କରିଦେବି, କାହିଁକି ନା ସେଇଦିନ ସକାଳ ଏତେ ସବୁ ଜିନିଷ ପ୍ରିପେୟାର କରିବା not a easy task. ତ ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଫ୍ରାଏ ହେଲା ପରେ ଯାହା ବି ମସଲା ମସଲି ମୁଁ ତା ଭିତରେ ଆଡ଼୍ କରିଦେଇଛି। ଆଉ ତାପରେ ତା'ର ଲାଷ୍ଟ ପାର୍ଟ, ଯେଉଁଟାକି ଡିଫରେଣ୍ଟ ଟାଇପ୍ସ ଅଫ୍ ସସ୍କୁ ଆଡ଼୍ କରିବା, ଯେମିତିକି ଟମାଟୋ ସସ୍ ଟିକେ ଅଧିକ କ୍ୱାଣ୍ଟିଟିରେ ଯିବ। ତାପରେ ଚିଲି ସସ୍ ମୁଁ ଏଠି କମ୍ ପକେଇଛି, କାହିଁକିନା ଅଲରେଡ଼ି ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ୟୁଜ୍ କରିଦେଇଛି। ଆଉ ତାପରେ ଆଡ଼୍ କରିଦେଇଛି ମୁଁ ସୋୟା ସସ୍। ସୋୟା ସସ୍ ପକେଇଲେ କଲର୍ଟା ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ଆଉ ଏଥିରେ ମୁଁ ଗୋଟେ ଏକ୍ସଟ୍ରା ପକେଇଛି, ଯେଉଁଟା ସେଜୱାନ୍ ଚଟନି। ଏଠି ମୁଁ ଆଭଏଡ଼ କରିଛି ଆଜିନାମୋଟୋ, ଯେଉଁଟାକୁ ଚାଇନା ସଲ୍ଟ ବି କହନ୍ତି। ସେଇଟା ଯେହେତୁ ହେଲ୍ଥ ପାଇଁ ଭଲ ନୁହେଁ, ସେଠି ମୁଁ ଆଭଏଡ଼ କରିଛି ଆଉ ସେଠି ଅଳ୍ପ ମାତ୍ରାରେ ଆଡ଼୍ କରିଦେଇଛି ସେଜୱାନ୍ ସସ୍, ଯେଉଁଟାକି ପୁରା ପରଫେକ୍ଟ ଚିଲିର ଟେଷ୍ଟ ହିଁ ଦେବ। ଆଉ ତାପରେ ଆଡ଼୍ କରିଦେଇଛି ମସରୁମ୍ ଆଉ ପନିର, ଯାହା ମୁଁ ଫ୍ରାଏ କରିକି ରଖିଥିଲି। ଆଉ ଲାଷ୍ଟରେ କର୍ଣ୍ଣଫ୍ଲୋରର ଗୋଟେ ସ୍ଲରି ବନେଇକି ମୁଁ ସେଥିରେ ଆଡ଼୍ କରେ, କାହିଁକିନା ଟିକେ ଜୁସି ରହିବ। ଆଉ ବାକି କିଛି ଟାଇମ୍ ଖାଲି ମିକ୍ସ କରିଦେଲେ ଆମର ଚିଲି ଆଇଟମ୍ଟା ରେଡ଼ି। ଖାଇନି। ତାପରେ ସାଇଡ଼୍ରେ ଯେହେତୁ ଅପା ଅଟା ଚକଟି ଦେଇଥିଲେ, ଆଉ ମୁଁ ଏଠି ରୁଟି ବି ବନେଇ ଦେଇଛି। ରୁଟି ବି ଆମର ରେଡ଼ି। ଆଉ ତାପରେ ପରେ ମୁଁ ମୋ ଟିଫିନ୍ଟା ପ୍ୟାକ୍ କରିଦେଲି। ମୋ ଟିଫିନ୍ ଏବେ ରେଡ଼ି। ଏବେ ଝିଅର ଟିଫିନ୍ ପ୍ୟାକ୍ ହେଉଛି, ଆଉ ତାକୁ ପଚାରିକି ହିଁ ମୁଁ ଟିଫିନ୍ ଦେବି, ନହେଲେ ସେ ତାକୁ ବଳେଇକି ଘରକୁ ନେଇକି ଆସିବ। ସେତିକି, ସେତିକି, ସେତିକିରେ, ସେତିକି, ସେତିକି। ବେଶୀ ଦେଲେ ତୁ ଖାଇପାରିବୁନି। ହୁଁ, କ'ଣ? ବେଶୀ ଦେଲେ ତ ତୁ ଖାଇପାରିବୁନି ନା। ଆଉ ମୁଁ ଏପଟେ ଏତେ ସବୁ କାମ ସାରିଲା ପରେ ଝିଅକୁ ଅପା ରେଡ଼ି କରିଦେଇଛନ୍ତି, ଆଉ ତାର ଟିଫିନ୍ ବିଫିନ୍ ସବୁ ପ୍ୟାକ୍ ହେଇଯାଇଛି। ସେ ଖାଇ ବି ଦେଇଛି। ଏବେ ସେ ତାର ସ୍କୁଲ ବାହାରି ଗଲା। ଆଉ ତାପରେ ମୁଁ ଆସିଗଲି ରେଡ଼ି ହେବାକୁ ମୋର କାମ ସାରିକି। ଆଉ ବାକି ତାପରେ ମାତ୍ର 10 ମିନିଟ୍ ହିଁ ହାତରେ ଥାଏ ସ୍କୁଲ ବାହାରିକି ଯିବା ପାଇଁ। ଆଉ ମୁଁ ରେଡ଼ି ହେଇସାରିଲା ପରେ ମୋ ପାଖରେ ମାତ୍ର 5 ମିନିଟ୍ ଥାଏ। ମୁଁ ଭାତ ଖାଇକି ଯାଏ, ଯେହେତୁ ମୋତେ 1:30 ପର୍ଯ୍ୟନ୍ତ କିଛି ବି ଗ୍ୟାପ୍ ମିଳେନି। ତ ଏସିଡ଼ିଟିରୁ ବଞ୍ଚିବା ପାଇଁ ମୋତେ ଭାତ ଖାଇକି ଯିବାକୁ ପଡ଼େ। ତ ରୋଷେଇବାସ ତ ମୁଁ ସାରିଦିଏ, ବଟ୍ ଖାଇବା ପାଇଁ ସେତିକି ସମୟ ମିଳେନି, କାହିଁକିନା ସେପଟେ ବସ୍ ଟାଇମ୍ ହେଇଯାଇଥାଏ ଆଉ ୱିଦିନ୍ 5 ମିନିଟ୍ସରେ ତରତର ହେଇକି ଖାଇକି ବାହାରିବାକୁ ପଡ଼େ। ସକାଳ ଟାଇମ୍ଟା ଏମିତି ହିଁ ଗୋଟେ ବିଜି ସିଡ୍ୟୁଲ୍ ଭିତରେ କଟିଯାଏ। ଗୋଟେ ସମୟ, ଗୋଟେ ସେକେଣ୍ଡ ବି ନିଶ୍ୱାସ ମାରିବାକୁ ସମୟ ନଥାଏ।